ମୁଁ କଣ କହୁଥିଲି କି କଣ କହୁଥିଲ? କାଲି ଟିକେ ଘରକୁ ଗଲେ ହୁଅନ୍ତାନି? କାଲି ଠିକ ଅଛି ଯେ ହେଲେ ବୋଉ କଣ କାଲି ଛାଡ଼ିବ? କାଲି ରାକ୍ଷୀ ପୂର୍ଣ୍ଣିମା, ଏତେ କାମ, ତାପରେ ଦିଦି ବି କାଲି ଆସୁଛି। ତମେ ତ ଜାଣିଛ ମୋ ଭାଇ ବହୁତ ଛୋଟ, ସେ କଣ ମୋ ପାଖକୁ ଆସିପାରିବ? ଠିକ ଅଛି, ମୁଁ ଦେଖୁଛି କଣ ହେଇପାରିବ। ମା, ମୁଁ କଣ କହୁଥିଲି କି କଣ କହୁଛୁ? କାଲି ତ ରାକ୍ଷୀ ପୂର୍ଣ୍ଣମୀ, ଆଉ ଦିଦି ବି କାଲି ଆସିବ। ମୁଁ ତାକୁ ଟିକେ ନେଇ ତାଙ୍କ ଘରକୁ ନେଇକି ଯାଇଥିଲେ ହେଇନଥାନ୍ତା? ତୁ କୋଉଦିନଠୁ ମାଇପ ପଲିଆ ହେଇଗଲୁ? ମାଇପ କହିଦେଲା ଆଉ ତୁ ବି ତା କଥାରେ ହଁ ମାରିଦେଲୁ। ଆରେ ଯଦି ତାର ଏତେ ଇଚ୍ଛା ରାକ୍ଷୀ ବାନ୍ଧିବାକୁ ତ ତା ଭାଇ କି କୋଉ ଭାର ନେଇକି ଘରକୁ ଆସିବ, ଆଉ ଭଉଣୀର ଭାଇ ହାତରେ ରାକ୍ଷୀ ବାନ୍ଧିବ। ମା, ତୁ ତ ଜାଣିଛୁ ତା ଭାଇ କେତେ ସାନ, ତାପରେ ବି ତୁ ଏମିତି କହୁଛୁ। ଆଜି ତୁ ତାକୁ ମନା କରୁଛୁ ତା ବାପା ଘରକୁ ଯିବା ପାଇଁ, କାଲି ଯଦି ଦିଦି କି ତା ଶାଶୁ ମନା କରେ, ସେ କଣ କେବେ ଆସିପାରିବ ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ? ରକ୍ଷାବନ୍ଧନ ଭାଇ ଭଉଣୀଙ୍କ ପବିତ୍ର ବନ୍ଧନ। ଗୋଟେ ଭଉଣୀ କେତେ ମନ କରିଥାଏ ତା ଭାଇ ହାତରେ ରାକ୍ଷୀ ବାନ୍ଧିବ, ଆଉ ଗୋଟେ ଭାଇ ବି ତା ବାଟକୁ ଚାହିଁ ରହିଥାଏ। ଆଜି ତୁ ଯେତେ ବି କହିଲେ ମୁଁ ଶୁଣିବିନି। ଏମିତି ସ୍ୱାମୀ ଲାଇଫରେ ଥିଲେ ଗୋଟେ ସ୍ତ୍ରୀ ସବୁ ପରିସ୍ଥିତି ଜିତିଯିବ। କାଲି ଘରେ ଏତେ କାମ କିଏ କରିବ? କାଲି ଦିଦି ବି ଆସୁଛି, ଦିଦିରେ ତୋର ସାଙ୍ଗ ହେଇ କରିଦବ। ଏ ଟୋକାଟା କି ମାଇପ ପାଇଲା କେଜାଣି, ଇଏ ଆଉ ମୋ ହାତରେ ନାହିଁ।